जय श्री जगन्नाथ भाई माने आम अलरेडी पंचतत्व सारी देचे। बर्तमान आमे जो वास्तुर मौलिक ज्ञान रे दिग बा डायरेक्शन को स्टार्ट करिबा। तो दिग आ डायरेक्शन विषय रे मु गोटे सिंपल गोटे दबाकू चाहूची गोटे आइडिया। देखंतु हमर पूर्वज माने केते ज्ञानी थिले। हमर महर्षि माने और जो पुरातन ऋषि माने केते ज्ञानी थिले। से माने प्रत्येक पूजा रे गोटे कलश पूजा रखिथिले। उत्कलीय परंपरा कथा कहूची। ଏବଂ ପ୍ରତ୍ୟେକ କଳସ ପୂଜାରେ ସେମାନେ ଗୁରୁଦେବ, ଗଣପତି, ଜଗଦମ୍ବା, ଯୋଉ ବନ ଦେବତୀ, ମାନେ ଗ୍ରାମ ଦେବତୀ ଯୋଉ ଜଗଦମ୍ବାଙ୍କର ଅଂଶ, ନବଗ୍ରହ ଏବଂ ଦଶ ଦିଗପାଳଙ୍କୁ ପୂଜା କରୁଥିଲେ। ପ୍ରତ୍ୟେକ ଏଇଟା ସମସ୍ତ ଅବଗତ। ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। କୌଣସି ଘର ଗୋଟେ ଛୋଟ ପୂଜାଟା ହେଲେ ମଧ୍ୟ ବିନା କଳସ ପୂଜାରେ କୌଣସି କାମ ହୁଏ ନାହିଁ। ଏଇଟା କର୍ମକାଣ୍ଡର ନିୟମ। ତ ମୋର କହିବାର ତାତ୍ପର୍ଯ୍ୟ ହେଲା କି ଦେଖନ୍ତୁ, ସଂସ୍କୃତି କୁ ଭୁଲିକି ଚାଲିଲେ କିଛି ଅସୁବିଧା ନାହିଁ। ଯୋଉମାନେ ଚାଲୁଛନ୍ତି ତାଙ୍କ ଜୀବନ ବି ଭଲସେ ଅତିବାହିତ ହଉଛି। କିନ୍ତୁ ଜୀବନ ବୃଦ୍ଧି ପାଇଁ ସଂସ୍କୃତି ସହିତ ଜଡ଼ିତ ହେଇକି ରହିବା ଦରକାର। କାହିଁକି? ଗଛ ହଉ, ବିଲ୍ଡିଂ ହଉ, ଚାहे ସେ ପକ୍ଷୀ ହଉ, କିଏ ବି ହଉ, ସେ ସବୁ ମାଟି ସହିତ ଜଡ଼ିତ। ରୁଟ୍ ସହିତ ଜଡ଼ିତ ନହେଲେ କୌଣସି କାମ କରାଯାଇ ପାରିବ ନାହିଁ। ପଏଣ୍ଟ ନମ୍ବର ୱାନ୍। ପଏଣ୍ଟ ନମ୍ବର ଟୁ ହେଲେ ସମୁଦ୍ର ଉପରେ ସେଇ ପକ୍ଷୀ ମାନେ ଉଡନ୍ତି ଯେମାନଙ୍କର ତାକତ ଥାଏ। ସେମାନେ ମାଇଗ୍ରେଟ କରିକି ଉଡିକି ଆସିପାରିବେ। ଅନ୍ୟ ଜେନେରାଲ ପକ୍ଷୀ ମାନେ କେବେ ବି ସମୁଦ୍ର ଉପରେ ଉଡିଆ ଦେଖିବେନି। ତେଣୁ ରୁଟ୍ ସହିତ ଜଡ଼ିତ ହୋଇକି ରହୁଥିବା ଲୋକମାନେ ତାଙ୍କ ଜାଣତ ଅଜାଣତରେ ସେମାନେ ଏତେ କାମ କରିଦିଅନ୍ତି ଯାହାକି ୟୁନିଭର୍ସାଲ ଭାଇବ୍ରେସନ ସହିତ ସେମାନଙ୍କର କାମର ଭାଇବ୍ରେସନ ମ୍ୟାଚ୍ କରିଯାଏ, ଯୋଉଟା କି ତାଙ୍କୁ ଜୀବନରେ ଏଫେକ୍ଟ ଭଲ ଦିଏ। ତେଣୁ ସମସ୍ତେ ସଦା ସର୍ବଦା ୟୁନିଭର୍ସାଲ ଅନଲାଇନରେ ଭାଇବ୍ରେସନ ସହିତ ଅଛନ୍ତି। ଯଦି ୟୁନିଭର୍ସାଲ ଭାଇବ୍ରେସନ ସହିତ ଯଦି ନିଜର କର୍ମକୁ ଆଲାଇନ କରିକି ଚାଲନ୍ତି, ତଦନୁପାତିକ ସେଇ ଗୁଣ ବୈଶିଷ୍ଟ୍ୟ ନେଇ ଚାଲନ୍ତି, ତାହେଲେ ସେ ତାର ନିଶ୍ଚିତ ଭାବରେ ବେନିଫିଟ ପାଇପାରିବେ। ଆଜି ଆମେ ଦିଗ ଡିସ୍କସନ କରୁଛେ। ଆମେ ଜାଣିଛେ ଯେ ପୁରାଣ ଶାସ୍ତ୍ରରେ 10 ଦିଗ କଥା କୁହାଯାଇଛି। ଠିକ ଅଛି। ତ ଆମେ ଏବେ ଷ୍ଟାର୍ଟ କରିବା ଜେନେରାଲ ଜିନିଷଟା। ତ ଯୋଉ ଦିଗ ଗୁଡାକ ରହୁଛି ସେ ଦିଗ ଗୁଡାକ ବିଷୟରେ ଆମେ ଜାଣିବା। 10 ଦିଗ କଥା ବି ଜାଣିବା। ସବୁ ଜାଣିବା ଆଜି। ଆଜି ଆମର ଟପିକ ହେଲା, ଟପିକ ଆରମ୍ଭ କରିବା ପୂର୍ବରୁ ଗୁରୁଦେବ, ଗଣପତି, ଜଗଦମ୍ବାଙ୍କ ଶ୍ରୀଚରଣରେ ପ୍ରଣାମ ଜଣାଇ ମୁଁ ମୋର ଟପିକ ଆରମ୍ଭ କରୁଛି। ତ ଆଜି ଆମର ଟପିକ ହେଲା ଦିଗ। ଦିଗ ମିନ୍ସ ଡିରେକ୍ସନ। ଠିକ ଅଛି। ଆମେ ପ୍ରତ୍ୟେକ ଅବଗତ କି ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ଏଇଟା ସମସ୍ତେ ଆମେ ଅବଗତ। ବାସ୍ତୁରେ ଜେନେରାଲି 8ଟା ଦିଗ ଥାଏ। ଜେନେରାଲି ବାସ୍ତୁରେ 8ଟା ଦିଗ ବିଷୟରେ ଆମେ ଜେନେରାଲି ମେନ୍ ତବଜ୍ଜୁ ଦଉ, ମେନ୍ ଇମ୍ପୋର୍ଟାନ୍ସ ଦଉ। ସେଇଟା କଣ ନା ଏଇ ଡିରେକ୍ସନ ଟା କହୁ ନର୍ଥ ଇଷ୍ଟ, ଉତ୍ତର ପୂର୍ବ କୋଣ। ଆକୁ ଆମେ ଐଶାନ୍ୟ କୋଣ ବି କହୁ। କ୍ଲିୟର? ଏତେ କିଛି ଡାଉଟ ଅଛି କି? ठीक है क्लियर। ଏଇ ଡିରେକ୍ସନ ଟାକୁ ଆମେ କହୁ ସାଉଥ ୱେଷ୍ଟ, ଦକ୍ଷିଣ ପଶ୍ଚିମ, ବା अरे ନୈଋତ୍ୟ, वाह। ନୈଋତ କୋଣ। ଏଇ ଡିରେକ୍ସନ ଟାକୁ ଆମେ କହୁ ସାଉଥ ଇଷ୍ଟ ବା ଦକ୍ଷିଣ ପୂର୍ବ କୋଣ। ୟାକୁ ଆମେ ଆଗ୍ନେୟ କୋଣ ବି କହୁ। ଠିକ ଅଛି। ଏଇ ଡିରେକ୍ସନ ଟା କହୁ ଉତ୍ତର ପଶ୍ଚିମ।
ନର୍ଥ ୱେଷ୍ଟ, ୟାକୁ ଆମେ ବାୟୁ କୋଣ ବି କହୁ। କ୍ଲିୟର? ଏ 8ଟା ଡିରେକ୍ସନ ସମସ୍ତଙ୍କର କ୍ଲିୟର ହେଲା କି? ରାଜବାବୁ यस କ୍ଲିୟର? यस क्लियर। ଏଇଟା ହେଲା ଆମର 8ଟା ଡିରେକ୍ସନ। ଏଇ 8ଟା ଡିରେକ୍ସନ ର ଦେବତା ମାନଙ୍କ ନାଁ ଏବେ ଆମେ ଜାଣିବା। ତାହେଲେ ଉତ୍ତର ଦିଗର ଦେବତା କିଏ ହେଲେ? ନା କୁବେର। କୁବେର। ନର୍ଥ ଇଷ୍ଟ ର ଦେବତା କିଏ ହେଲେ? ଈଶାଣେଶ୍ଵର ମହାଦେବ, ଯିଏକି हर ଜଗନ୍ନାଥ महादेव। ମନ୍ଦିରର ଐଶାନ୍ୟ କୋଣ ନା, ସେଟା हम्म। ଈଶାନ ଦେବ ତାଙ୍କୁ କୁହାଯାଏ, ଐଶାନ୍ୟ ଦେବ। ଠିକ ଅଛି। ପୂର୍ବ ଦିଗର ଦେବତା କିଏ ହେଲେ? ଇନ୍ଦ୍ର। ଠିକ ଅଛି। ଇନ୍ଦ୍ର। हम्म। ସାଉଥ ଇଷ୍ଟ ଆଗ୍ନେୟ କୋଣର ଦେବତା କିଏ ହେଲେ? ଅଗ୍ନି। ଠିକ ଅଛି। ଦକ୍ଷିଣ ଦିଗର ଦେବତା କିଏ ହେଲେ? ଯମ। ଯମ। ସାଉଥ ୱେଷ୍ଟ ଦିଗର ଦେବତା କିଏ ହେଲେ? ଏଟା ବା ହଁ ନିରୁତି। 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 ଇଏ ହଉଛନ୍ତି ଜଣେ ରାକ୍ଷସୀ, ୟାଙ୍କ ଷ୍ଟୋରି ମୁଁ ଆଚ୍ଛା। ପରେ କେବେ କହିବି, କିନ୍ତୁ ଇଏ ସାଉଥ ୱେଷ୍ଟ ଡିରେକ୍ସନ ଦେବୀ। ପଶ୍ଚିମ ହୁଁ। ଦିଗର ଦେବତା କିଏ ହେଲେ? ଇଏ ରହିଲେ ଜାଣିନି। ବରୁଣ। ବରୁଣ। ବାୟୁ ଦିଗର ଦେବତା କିଏ ହେଲେ? ବାୟୁ ତ ବାୟୁଦେବ। ବାୟୁ। ଠିକ ଅଛି। ଆମେ ସବୁ ହଁ ଡିରେକ୍ସନ ର ଆଜି ଆମେ ଜାଣିଲେ ସବୁ ଡିରେକ୍ସନ ଏବଂ ସବୁ ଡିରେକ୍ସନ ର ଦେବତା। ଯଦି ଏଇଟାର କାହାର କିଛି ଡାଉଟ୍ ଅଛି ସ୍କ୍ରିନସଟ ନେଇକି ରଖିପାରିବ, ନହେଲେ ଭିଡିଓ ଅଲରେଡି ପଡିବ ୟୁଟ୍ୟୁବ ରେ, ଆରାମସେ ବସି ଦେଖିବ। ଯଦି ଏ ହୁଁ ଜିନିଷ ଟା ତମର କ୍ଲିୟର ଅଛି, ତମେ ହୁଁ ବାସ୍ତୁର ଦିଗ ଉପରେ କନସେନଟ୍ରେସନ ଦେଇପାରିବ। ଏବେ କୁହ ଯେ ଏଇ 8ଟା ଦିଗର ନାଁ ଏବଂ ଦେବତାକୁ ଆମେ ଏବେ ଜାଣିଲେ, ଏଇଟା କ୍ଲିୟର ହେଲେ କି? ଏତିକି ଯାଏଁ କାହାର କିଛି ଡାଉଟ୍ ଅଛି यस। କି? ନାଇଁ ନାଇଁ ଜାଣି ହେଲା। नहीं ଏଇଟା नहीं ଜାଣି नहीं। ହେଲା। ହଁ आगे में। ହଁ, କଣ ହେଲା? ଆଉ କରି ଡାଉଟ୍ ନାହିଁ ତ କାହାର କିଛି? ନାଗେଇବା। ना। हम्म। ଠିକ। ୟା ବ୍ୟତୀତ ୟା ବ୍ୟତୀତ 2ଟା ଦିଗ ଅଛି, ଯୋଉଟା କି ସନାତନ ପରମ୍ପରାରେ ପାଳନ କରାଯାଏ। ଗୋଟା ହେଲା ଉର୍ଧ୍ୱ ଦିଗ, ଏଇଟା ମୁଁ ଲିଭଉଛି ହେଲା, ଠିକ ଅଛି ନା? आगे। ନା हम्म। ଲିଭଉଛି। ଇଏ हम्म। 8ଟାକୁ ଛାଡିକି ଗୋଟେ ଅଛି ଉର୍ଧ୍ୱ, ଗୋଟା ହେଲା ଅଧ ବା ଯୋଉ ଅର୍ଧ। ପାତାଳ। ହଁ, ଅଧ। ଉର୍ଧ୍ୱ ଦିଗର ଦେବତା କିଏ? ନା ବ୍ରହ୍ମା, ଯୋଉଠି ଆକାଶ ଜିନିଷଟା ରହେ। ଅଧ हम्म। ଦିଗର ଦେବତା କିଏ? ଅନନ୍ତ, ଯିଏ ହରିଙ୍କର ଶୟନ। ହରି अनंत ଯାହା है। ଉପରେ ନାରାୟଣ, ଯାହା ଉପରେ ଅନନ୍ତ शयन ଶଯ୍ୟାରେ करते हैं। ଶୋଇଛନ୍ତି, ସିଏ ହଉଛନ୍ତି ତାର ଦେବତା। ଠିକ ଅଛି। हम्म। ହଁ ଏବେ ଆମେ ଏଇ ସବୁ ଜିନିଷଟାକୁ କ୍ଲିୟରଲି ଜାଣିଲେ ଯେ ଦେବତା କିଏ, ଦିଗ କଣ ରହିଲା, ଦେବତା କଣ ରହିଲା। ଆପଣ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଦୟାକରି ଏଗୁଡାକ ସବୁ ମନେ ରଖନ୍ତୁ। ଯିଏ ଯେତେବେଳେ ପଚାରିବ, ସେ ତାକୁ ଆପଣ ଏଟା କହିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଜିନିଷ ଏଥର ଆଡ କରିବାକୁ ଚାହିଁବି। ଏମାନେ ହଉଛନ୍ତି ସେ ଦିଗର ଦେବତା, ସେମାନେ ହଉଛନ୍ତି ଅଧିପତି, କିନ୍ତୁ ଏ ସମସ୍ତ ଦିଗକୁ କଣ୍ଟ୍ରୋଲ କଲା ବାଲା ହଉଛନ୍ତି ମା ଆଦି ପରାଶକ୍ତି ଜଗଦମ୍ବା ନିଜେ। ଏଥର କୌଣସି ଡାଉଟ ରଖିବନି। ଏଇ ଯୋଉ ଦେବତା ମାନେ ମଧ୍ୟ ତାଙ୍କଠୁ ଶକ୍ତି ଆହରଣ କରି ଏସବୁ କାମକୁ ତାଙ୍କ ଅଣ୍ଡରରେ ରହିକି ଚଲାନ୍ତି। ତେଣୁ କୌଣସି ଦିଗ ର ଦେବତାର ଯୋଉ କ୍ୟାରେକ୍ଟରିଷ୍ଟିକ୍ସ, ସେ କ୍ୟାରେକ୍ଟରିଷ୍ଟିକ୍ସ ଅନୁଯାୟୀ ଯଦି ଘରର ପ୍ଲେସମେଣ୍ଟ ଅଛି, ଦେନ୍ ଇଟ୍ସ ଗୁଡ। ଯଦି ନାହିଁ, ତାହେଲେ ତମେ ସେଇ ରିଲେଟେଡ ପ୍ରୋବ୍ଲେମ ଫେସ କରିବ। ଏବଂ ଏଇଟା ଆମେ ଧୀରେ ଧୀରେ ଆଗକୁ ଜାଣିବା। ଏ ସିରିଜ ରୁ ଯିଏ ସିରିଏଲି ଫଲୋ କଲା, ସେ ହିଁ ତାର ମର୍ମ ବୁଝିପାରିବ ଯେ ମୁଁ କଣ ପଢଉଛି, କାହିଁକି ପଢଉଛି। ବାହାରେ 50,000 ଟଙ୍କା ଦେଇକି ଯୋଉ ଜିନିଷ ପାଇଥାନ୍ତ, ମୁଁ ତମକୁ ଫ୍ରିରେ ଦଉଛି। ହେଲା। ଏବେ ଫ୍ରିରେ ମିଳିଥିବା ଜିନିଷ ସେ ଅନାଦର, ଯଦି ତମେ କଲ କରିବ। ଯେତିକି
ରିସର୍ଚ୍ଚ ଯେତିକି ଜାଣିଲେ ଗୋଟେ ଭଲ ବାସ୍ତୁବିଦ୍ ହେଇପାରିବ, ମୁଁ ସେଥିପାଇଁ ଚେଷ୍ଟା କରୁଛି। ବାକି ଆପଣ ମାନଙ୍କ ଇଚ୍ଛା। ଏ କଳି ଯୁଗରେ କିଏ ପଢଉଛି ସେଇଟା ମ୍ୟାଟର କରୁନି, ମ୍ୟାଟର କରୁଛି କିଏ ପଢୁଛି। ତେଣୁ ଗୁରୁ ହବା ଭୁଲିଯା, ବିଦ୍ୟାର୍ଥୀ ଜୀବନ ସାରା ରହିଲେ ଶିଖିବାର ଡୋରଟା ସବୁବେଳେ ଓପନ ରହିବ। ଯାହା ଯାହା ପଢା ହଉଛି ସିମ୍ପଲି ତମେ ଯଦି ସେଟାକୁ ସିରିୟଲି ଫଲୋ କଲ, ତାହେଲେ ତୁମେ ତାର ଏସେନ୍ସ ଟା ବୁଝିପାରିବ ଯେତେବେଳେ ଟୋଟାଲଟା କମ୍ପ୍ଲିଟ ହବ। କମ ସେ କମ 200-250 ସେସନ ରୁ ଆମର ସରିବନି, 250 ଘଣ୍ଟେ ସେସନ ଲାଗିବ ଏଟା ସାରିବାକୁ। 200 ଉପରେ ରହିବ। 200 ଉପରେ ରହିବ। ତେଣୁ ହୁଁ। ବାକି ଆପଣ ମାନଙ୍କ ଇଚ୍ଛା, ଆପଣ ପଢିବେ ନ ପଢିବେ। ସମୟର ଯାହାର ସଦୁପଯୋଗ ନାହିଁ ନା, ସେ ଜୀବନରେ କିଛି ବି କରିପାରିବନି। ଆଉ ଯେତେ ଜାଣୁ କିଛି ମ୍ୟାଟର କରୁନି, କିଏ କେତେ କରୁଛି ସେଇଟା ମ୍ୟାଟର କରୁଛି। ମୋ ଗୁରୁ କହନ୍ତି କରିବା ହିଁ ପାଇବାର ଜନନୀ। ନିଶ୍ଚିନ୍ତ। ତ ଆଜିର ସେସନ ଏଇଠି ଏଣ୍ଡ କରିବା, କାଲି ଆମେ କିଛି ନୂଆ ଜାଣିବା ଏ ଦିଗ ବିଷୟରେ। ଏ ଦିଗ ରିଗାର୍ଡିଂ 7 ସେସନ୍ସ ରହିବ। ତ ଆଜି ପାଇଁ ଏତିକି, ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। जय श्री राम। ଜୟ ଶ୍ରୀ ଜଗନ୍ନାଥ।